ଶିଶୁ ଭାଇ ଭଉଣୀମାନେ, ଆସ ଛବି ଦେଖି କହିବା ପୁସ୍ତିକାଟି ଆଜି ଆମେ ପଢ଼ିବା। ଛବି ଦେଖିବା ଏବଂ କହିବା। ଏଠି ଦେଖିବା ଚିତ୍ରରେ ସବୁ କ'ଣ କ'ଣ ରହିଛି। ଚିତ୍ରରେ ଏଠି ଗୋଟେ ଥାକ ରହିଛି। ଥାକରେ ଏଠି ଦୁଇଟି ଟ୍ରେ ରଖାଯାଇଛି। ଏଠି ମଝି ଥାକରେ କିଛି ଥାଳିଆ ରଖାଯାଇଛି ଏବଂ ଗୋଟିଏ କପ୍ ରଖାଯାଇଛି। ଏଠି ଗ୍ଲାସ୍ ରଖାଯାଇଛି। ପିଲାମାନେ, ଆମେ ଗ୍ଲାସ୍ରେ କ'ଣ କରୁ? ଗ୍ଲାସ୍ରେ ଆମେ ପାଣି ପିଇଥାଉ ନା? ଏଠି କିଛି ପାତ୍ର ମଧ୍ୟ ରଖାଯାଇଛି। ଏବେ ଏଠି ଦେଖିବା, ଏଠି କ'ଣ ରହିଛି। ଏଠି ଟମାଟୋ, ଗାଜର, ଆଳୁ, ଫୁଲକୋବି ଆଦି ପନିପରିବା ଏଠି ରହିଛି। ଆମକୁ ପନିପରିବା ଆମେ ସବୁ ଚିହ୍ନିଛେ ନା? ହଁ। ଏବେ ଏଠି ଦେଖିବା, ଏଠି ଗୋଟିଏ ଖୋଲା ଝରକାଟିଏ ରହିଛି। ଏଠି ଦେଖିବା, ଏଠି ଗୋଟେ ଗ୍ୟାସ୍ ଉପରେ କୁକର୍ଟିଏ ବସିଛି। ଏଠି ଦେଖିବା, ଏଠି ଗୋଟିଏ ପାଣି ରଖିବା ପାତ୍ରଟିଏ ରଖାଯାଇଛି ବା ଜଗ୍ଟିଏ ରହିଛି। ଏଠି ଦେଖିବା, ଥାଳି ଉପରେ ଗୋଟିଏ ଗ୍ଲାସ୍, ଦୁଇଟି ପାତ୍ର ବା ଗିନା ଦୁଇଟି ରହିଛି। ଏଠି ଦେଖିବା, ଗୋଟିଏ ଛୁରୀ ରହିଛି ଏବଂ ତା ପାଖରେ ଗୋଟିଏ ଚାମଚ ରହିଛି। ଏଠି ଆମର ଭଉଣୀ ଜଣକ ଠିଆ ହୋଇ ହାତରେ ଗୋଟିଏ ଡଙ୍କି ଧରି ଭାବୁଛନ୍ତି ଆଜି କ'ଣ ରୋଷେଇ କରିବେ। ତାହେଲେ ଆମେ ଦେଖିଲେ ଏଇ ଘରେ ସବୁ କ'ଣ କ'ଣ ସାମଗ୍ରୀ ଅଛି। ଏହିସବୁ ସାମଗ୍ରୀ ଯେଉଁ ଘରେ ରହେ ତାହାକୁ ଆମେ ରୋଷେଇ ଘର ବୋଲି କହିବା। ଆମେ ଜାଣିଲେ ନା ରୋଷେଇ ଘରେ ସବୁ କ'ଣ କ'ଣ ରହେ? ରୋଷେଇ ଘରେ ପନିପରିବା ଆଉ ଗ୍ଲାସ, ପାତ୍ର, ଥାଳି, କପ୍, ଟ୍ରେ, ଏଠି ରୋଷେଇ ସାମଗ୍ରୀ ରୋଷେଇ ରନ୍ଧା ଯାଇଥାଏ, ଆଉ ଗ୍ୟାସ୍ ରହିଥାଏ, ଜଗ୍ ରହିଥାଏ, ଗ୍ଲାସ, ପାଣି ପିଇବା ପାତ୍ର ବା ଏଠି ଗିନା ଦୁଇଟି ମଧ୍ୟ ରହିଛି, ଏଠି ଚାକୁ ଇତ୍ୟାଦି ରହିଥାଏ। ଏହାକୁ ଆମେ ରୋଷେଇ ଘର ବୋଲି କହିବା।